दर्शकଙ୍କ କୋଳାହଳରେ ଉଠିବ ପଡିବ ଷ୍ଟାଡିୟମ ଜମିବ ଛକା ଚୌକାର ଆସର କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ବାରବାଟିକୁ ଫେରିଛି ଅନ୍ତର୍ଜାତୀୟ ମ୍ୟାଚ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପାଞ୍ଚଟିକିଆ ଟି20 ସିରିଜ ସିରିଜର ଦ୍ୱିତୀୟ ମ୍ୟାଚ ଜୁନ 12 ତାରିଖରେ ବାରବାଟିରେ ଖେଳାଯିବ ହାତରେ ଆଉ 2 ମାସରୁ ବି କମ୍ ସମୟ ରହିଲା ଏହା ପୂର୍ବରୁ ସଜେଇ ହେଉଛି ଐତିହାସିକ ବାରବାଟି ଷ୍ଟାଡିୟମ ମ୍ୟାଚ ପୂର୍ବରୁ ଷ୍ଟାଡିୟମର ନବକଳେବର ଶେଷ ହେବ ବୋଲି କହିଛନ୍ତି ଓସିଏ ସମ୍ପାଦକ ଆପଣ ଜାଣିଥିବେ ଆମର ସ୍ୟାଣ୍ଡ ବେସ୍ ନୂଆ ଆଉଟଫିଲ୍ଡ ଆମେ କରିଛୁ ସେ କାମ ମଧ୍ୟ ସରିଯାଇଛି ଆପଣଙ୍କର ଲାଇଟ୍ ଯେଉଁ ଇସ୍ୟୁ ଥିଲା ଲାଇଟ୍ ଆମେ ମେଟାଲ୍ ହାଇଲାଇଟ୍ ଥିଲା ତାକୁ ଏଲ୍ଇଡି ଫର୍ମକୁ ଆମେ ଚେଞ୍ଜ କରୁଛୁ ଯେଉଁଟାକି ଫିଲିପ୍ସ ତା କାମ କରିସାରି ତ ମୋଟାମୋଟି ବାରବାଟି ପ୍ରସ୍ତୁତ ଅଛି ଆମେ ପ୍ରସ୍ତୁତ ଅଛୁ ତ ମୋତେ ଲାଗୁଛି ଏଟା ଯେଉଁ ହେଇଛି ଏଟା ବହୁତ ଖୁସିର ଖବର ଅଛି ଆଉ ଆଜ୍ ଫାର୍ ଆଜ୍ ଦ ଟିମ୍କୁ ଯଦି କମ୍ବିନେସନ୍ ଯଦି ଆମେ ନବୁ ନିଶ୍ଚୟ ଭାରତ ଟିମ୍ ବହୁତ ଶକ୍ତିଶାଳୀ ଟିମ୍ ଅଛି ତ ମୁଁ ଆଶା କରୁଛି କି ଏଇ ଯେଉଁ ମ୍ୟାଚ୍ ହେବାକୁ ଯାଉଛି ଆଗେନ୍ଷ୍ଟ ସାଉଥ୍ ଆଫ୍ରିକା ନିଶ୍ଚୟ ଏଟା ଆମ ପଜିଟିଭ୍ ରହିବ ଆମ ଏଟା ଫେଭର ରହିବାର ବହୁତ ସମ୍ଭାବନା ଅଛି ସେପଟେ କ୍ରିକେଟ୍ ସମୀକ୍ଷକ ଏବେଠାରୁ ମ୍ୟାଚ୍ର ଫଳାଫଳକୁ ନେଇ ଆକଳନ କରିବା ଆରମ୍ଭ କରିସାରିଲେଣି ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ପାଇଁ ବାରବାଟିର ଆଉଟଫିଲ୍ଡକୁ ଉନ୍ନତ କରାଯାଇଛି ଗ୍ରାଉଣ୍ଡର ସ୍ୟାଣ୍ଡ ବେଷ୍ଟ କାର୍ଯ୍ୟ ଶେଷ ହୋଇଛି ତା ସହିତ ଫ୍ଲଡ୍ ଲାଇଟ୍ର ଯେଉଁ ସମସ୍ୟା ରହିଥିଲା ସେଥିରେ ମଧ୍ୟ ସୁଧାର ଅଣାଯାଇଛି 20 ବର୍ଷ ପୁରୁଣା ଫ୍ଲଡ୍ ଲାଇଟ୍କୁ କଢ଼ାଯାଇ ତା ବଦଳରେ ଏଲ୍ଇଡି ଲାଇଟ୍ ଲଗାଯାଉଛି ସେପଟେ ଭାରତ ଓ ଦକ୍ଷିଣ ଆଫ୍ରିକା ଫଟାଫଟ ମ୍ୟାଚ୍କୁ ନେଇ କ୍ରିକେଟ୍ ପ୍ରେମୀମାନେ ମଧ୍ୟ ଉତ୍ସାହିତ ପୂର୍ବରୁ 2015ରେ ଏଠାରେ ଭାରତକୁ ପରାଜିତ କରିଥିଲା ଦକ୍ଷିଣ ଆଫ୍ରିକା ଏଥର ଭାରତ ଏହାର ପ୍ରତିଶୋଧ ନେବ ବୋଲି ଆଶା ରଖିଛନ୍ତି କ୍ରିକେଟ୍ ଫ୍ୟାନ୍ ଅଛି ଜୁନ 12ରେ ଇଣ୍ଡିଆ ସାଉଥ୍ ଆଫ୍ରିକା ମ୍ୟାଚ୍ ହେବାକୁ ଯାଉଛି ଆଉ ଆମ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ସ୍କୋର କରୁଛନ୍ତି IPLରେ ୱିକେଟ୍ ବି ନେଉଛନ୍ତି ଇଣ୍ଡିଆନ୍ ବୋଲର ମାନେ ଆଉ ଆମକୁ ବହୁତ ଖୁସି ଲାଗୁଛି କାହିଁକିନା ଆମେ ଗୋଟେ ଇଣ୍ଡିଆନ୍ କ୍ରିକେଟର୍ ଆଉ ଆମର ପାଖରେ ଯେଉଁ ଷ୍ଟାଡିୟମ୍ ହେଉଛି ଆମେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ସ ତାଙ୍କମାନଙ୍କ ବୋଲିଂ ମୋଲିଂ ନେଟ୍ସ ବି ଦେଖିପାରିବା ମ୍ୟାଚ୍ ଆଗରୁ ଯେଉଁ 2-3 ଦିନ ନେଟ୍ସ ବି ହେବ ଆମେ ସେଇଟା ବି ଦେଖିପାରିବା ବହୁତ କିଛି ଶିଖିପାରିବା ତାଙ୍କଠାରୁ କେତେ ଭଲ ଭଲ ଆଇକନ୍ସ ମାନଙ୍କଠାରୁ ବି ଜାଣିପାରିବା ବହୁତ ଖୁସି ଲାଗୁଛି ଆମର କାହିଁକି 2015ରେ ଲାଷ୍ଟ ମ୍ୟାଚ୍ ହେଇଥିଲା ସାଉଥ୍ ଆଫ୍ରିକା ଆଉ ଇଣ୍ଡିଆ ବିଷୟରେ ତ ଏତେ ବର୍ଷ ପରେ ମ୍ୟାଚ୍ ହେବା ପାଇଁ ଆମ କଟକ ଲୋକ ବହୁତ ଉତ୍ସାହିତ ହୋଇଛନ୍ତି ବର୍ତ୍ତମାନ କୋଭିଡ୍ ସ୍ଥିତି ନିୟନ୍ତ୍ରଣରେ ଥିବାରୁ ଷ୍ଟାଡିୟମରେ ଦର୍ଶକଙ୍କୁ ବସିବାକୁ ଅନୁମତି ଦିଆଯାଇଛି ଆସନ୍ତା ମାସ ସୁଦ୍ଧା ଟି20 ମ୍ୟାଚ୍ ପାଇଁ ଟିକେଟ୍ ଧର ଧାର୍ଯ୍ୟ କରିବ ଓସିଏ ଏବେ କେବଳ ମ୍ୟାଚ୍ ଦିନକୁ ଚାହି ରହିଛନ୍ତି କ୍ରିକେଟ୍ ପ୍ରେମୀ କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ ଇଟିଭି ଭାରତ